ଗାଁରେ ପଡ଼ୁନି ବିକାଶର ପାଦଚିହ୍ନ। ରାସ୍ତା ପାଇଁ ହଟହଟା ଗ୍ରାମବାସୀ। କେବେ ଦୃଷ୍ଟି ପଡ଼ିବ ସରକାରଙ୍କର? ଆମପାଣି ପଞ୍ଚାୟତର ଆମପାଣି ଘାଟି ଉପରେ ରହିଛି ଠିର୍ଲି ଆମ ଗାଁ। ଏହି ଗାଁରେ ଆଦିବାସୀ ସମ୍ପ୍ରଦାୟର ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଏହି ଗାଁକୁ ଯିବା ପାଇଁ ଆମପାଣି ଘାଟି ରାସ୍ତା ଜାତୀୟ ରାଜପଥ 26ରୁ ଅତି ଦୟନୀୟ ରାସ୍ତାରେ ଯିବାକୁ ପଡ଼େ। ରାସ୍ତା ନଥିବାରୁ କୌଣସି ଡାକ୍ତରଖାନା ଯିବାକୁ ହେଲେ ରୋଗୀକୁ ଖଟିଆରେ ବୋହି ଆଣିବାକୁ ପଡ଼େ ଦୀର୍ଘ 4 କିଲୋମିଟର। ଆମ୍ବୁଲାନ୍ସ ଯିବାକୁ ମଧ୍ୟ ସୁବିଧା ନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆରେ ରାସ୍ତାଘାଟ ସୁବିଧା ନାହିଁ ନା, ବରବର ଅଛୁ। ଆରୁ ଆମର ପ୍ରେଗନେଣ୍ଟ ମା ଭଉଣୀ ମାନେ ହରବର ହେଲେ ଆମେ ଭୋଇକିରି ନେଉଛୁ ରାତି ଅନ୍ଧାର ହେଲେ, ସେଥିଲାଗି ଆମେ ମେଡ଼ିକାଲ ବି ଖେଟେଇ ପାରୁନୁ ନା, ରାସ୍ତା ଅସୁବିଧା ଲାଗି। ଟିଲିଆମ ଗାଁରେ ଆମର ସବୁ ଏଇଟା ଆମେ ନେଇକି ବର୍ଷା ମାସରେ ଲଙ୍ଗି ନେଇପାରୁନୁ, ବଜାର ବାଟ ବି କରିପାରୁନୁ, ଲୁଣ ମିଶା ଆମକୁ ମିଳୁନି ଗୋଟେ ଗୋଟେ ସପ୍ତାହରେ, ଏମିତି ବି ରହିଯାଉଛୁ। ରାସ୍ତା ଦରକାର ସବୁ ପାଣି, ଏମିତି ଗାଁରେ ମିଶା ସବୁ ଏମିତି ଢାଣ୍ଡରେ ନାଇକି ସବୁ ଏଇଟା ହେଇଯାଉଛି, ସେଥିପାଇଁ ଆମକୁ ରାସ୍ତା କଣ୍ଡା ଦରକାର। ଗାଁରେ ବିଜୁଳି ପାଇଁ ସୋଲାର ଯୋଗାଯାଇଛି, ହେଲେ ଅଧିକାଂଶ ସୋଲାର କାମ କରୁନଥିବାରୁ ଲୋକେ ବିଜୁଳି ସେବାରୁ ବଞ୍ଚିତ ହେଉଛନ୍ତି। ବର୍ଷାରେ ଗୋଳିଆ ଓ ଦୂଷିତ ପାଣି, ଝାଡ଼ାବାନ୍ତି ଭଳି ରୋଗ ସହିତ ମ୍ୟାଲେରିଆ ଭଳି ମାରାତ୍ମକ ରୋଗର ଶିକାର ହେଉଛନ୍ତି ଗ୍ରାମବାସୀ। ତେବେ ପାନୀୟ ଜଳର ଘୋର ଅସୁବିଧାକୁ ଦୃଷ୍ଟିରେ ରଖି ସ୍ଥାନୀୟ ସତ୍ୟସାହୀ ସେବା ସଂଗଠନ ତରଫରୁ ପାନୀୟ ଜଳ ପାଇଁ ବ୍ୟବସ୍ଥା କରାଯାଇଛି, ହେଲେ ନିର୍ବାଚନ ସମୟରେ ବହୁ ନେତା ଗ୍ରାମକୁ ଯିବା ସମୟରେ ଗ୍ରାମବାସୀଙ୍କ ଅଭିଯୋଗ ଶୁଣି କେବଳ ପ୍ରତିଶ୍ରୁତି ଦେଇ ଚୁପ୍ ରହୁଥିବା କହିଛନ୍ତି ଗ୍ରାମବାସୀ। ବର୍ଷା ବେଳକୁ ବର୍ଷା ଦିନେ ନଦୀ ନାହିଁ, ଲଙ୍କା ହେବାନି, ବଜାର ବାଦ ଯିବା ନାହିଁ କି କିଛି ନାହିଁ, ରାସ୍ତାଘାଟ ଅସୁବିଧା, ଆମର ଡାଣ୍ଡରେ ବନି ଅସୁବିଧା ହେଉଛି ଆଜ୍ଞା। ସବୁ ଦେବୁନା ବୋଲୁଛନ୍, ଆରୁ କିଛି ବି ନାହିଁ ନା, ଏଟା ସେ ଆଇ ଏନେ ଭୋଟ ବେଲେ ମାଙ୍ଗିବା ବେଲେ ଆସୁଛନ୍ତି, ଆର୍ କହୁଛନ୍ତି ସବୁ ଦେବୁ ଏମିତି ସେମିତି, ତାଙ୍କେ ଆରୁ ଭୋଟ ପାଇଲେ କିଛି ନାହିଁ ନା ଆଜ୍ଞା। ବ୍ରିଜ ଗୋଟେ ଆଉ ନାହିଁ କି ଆମକୁ ରାସ୍ତାଘାଟ, ଆଉ କରେଣ୍ଟ ଇଲେକ୍ଟ୍ରି ଆଇଲେ ବି ଭଲ ହେଇଥାନ୍ତା। ଟିଲି ଆମର ରାସ୍ତା ଜେସିବି ନେଇକି ଆମେ କରେଇଥିଲୁ, ଏବଂ ସେଠି ଗୋଟେ ପୋଲର ବ୍ରିଜର ଅସୁବିଧା ଅଛି, ମୁଁ ସରକାର ପାଖରେ ପ୍ରସ୍ତାବ ଦେଇଛି। ଉପାନ୍ତ ଅଞ୍ଚଳ ଟିର୍ଲିଆମକୁ କେବେ ସରକାରଙ୍କ ଦୃଷ୍ଟି ପଡ଼ିବା ସହ ଗମନାଗମନ ତଥା ବିଜୁଳି ଏବଂ ପାନୀୟ ଜଳର ସୁବ୍ୟବସ୍ଥା କରାଯିବ ତାହା ଦେଖିବାକୁ ବାକି ରହିଲା। ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ଲହଜଲ, ଅର୍ଗସ ନ୍ୟୁଜ୍।